ଯିବ ମୋରି ଗାଡ଼ି ମୁଁ ପଚାରୁଛି ମୋରି ଗାଡ଼ି ଆରେ ତୁ ତମ ହାଲ ଭାଇ କାହାକୁ ସିଆକ ଟଙ୍କା ବ୍ୟାଗ ଧରି ଦେଇ ରାସ୍ତା ଉପରକୁ ଯାଅ ମୁଁ ଫୋନ କଲେ ତମ ଝିଅକୁ ନେଇକି ଯିବ ଆମେ ଟଙ୍କା ଚୋରି ଚାଲିଛୁ ବୋଲି ଦଳେ ଥିବ ମୁନିକି ଛାଡ଼ି ଦିଅ ଦେଖ ମୋ ପୁଅଟା ମରି ଯାଇଥିବ ମୋ ରୋଷେଇ ଏକ ମାତ୍ର ଏତେ କଥା ଶୁଣିବାକୁ ଚାହୁଁନି ତମ ଆଗରେ କେଉଁଠି ଶୀଘ୍ର ଯାଅ ଆମେ ଟଙ୍କା ଚୋରି ଚାଲି ଯାଉଛୁ ଆମେ Love